ସ୍ନାନ ପୂର୍ଣ୍ଣିମା ବା ଜଗନ୍ନାଥଙ୍କର ଜନ୍ମଦିନ କଥା। ଜୟ ଜୟ ଜଗନ୍ନାଥ ଜଗମୋହନ, ଜନ୍ମଦିନରେ ନିଅ ଅଭିନନ୍ଦନ। ଦେଖିବାକୁ ତୁମ ଦିବ୍ୟ ଆତସ୍ନାହାନ, ସମଗ୍ର ବ୍ରହ୍ମାଣ୍ଡ ଆଜି ମନ ଉଚ୍ଛନ୍ନ। କୋଟି କୈବଲ୍ୟ ନାଥ କଳା ଠାକୁର, ଏ ଦିବ୍ୟ ଦର୍ଶନେ ମିଳେ ବୈକୁଣ୍ଠପୁର। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି, ସ୍ନାନ ମଣ୍ଡପକୁ ଯିବେ ତିନି ମୂରତି। ତ୍ରିପୁର ଦେଖିବ ପ୍ରଭୁ ବେନି ନୟନ, ମଞ୍ଚରେ ବସିବେ ଯେବେ ମଧୁସୂଦନ। ସାତ ମେଘ ସତେ ଆଜି ବରଷି ଯିବ, ପ୍ରଭୁଙ୍କର ପାଦ ପଦ୍ମ ଧୌତ କରିବ। ଗଗନ ଭବନ ସତେ ଗାଇବେ ମନ୍ତ୍ର, ପ୍ରଭୁଙ୍କ ଅପୂର୍ବ ବେଶ ଦେଖିବ ନେତ୍ର। ରତନ ବେଦୀରୁ ଏବେ ପହଣ୍ଡି କରି, ସ୍ନାନ ମଣ୍ଡପରେ ବିଜେ ହେବେ ଶ୍ରୀହରି। ପ୍ରଥମରେ ସୁଦର୍ଶନ ଶୂନ୍ୟ ପହଣ୍ଡି, ପ୍ରଭୁଙ୍କ ଭକତେ ଯିଏ ଥାନ୍ତି ବାନ୍ଧି। କାଳଚକ୍ର ଗତି ପରି ଅଭୂତ ଆହା, ମଣିମା ମଣିମା କରି ପକାନ୍ତି ରାହା। ହରିବୋଲ ହୁଳହୁଳି ଶଙ୍ଖ ମୃଦଙ୍ଗ, ଘଣ୍ଟ କରତାଳି ସହ ଉଛୁଳେ ଦିଗ। ନାଚୁଛି ମେଦିନୀ ପୁଣି ନାଚେ ଜଗତ, ଧନ୍ୟ ପ୍ରଭୁ ଧନ୍ୟ ତୁମ ଶ୍ରୀକ୍ଷେତ୍ର ଜାତ। ରତନ ବେଦୀରୁ ପୁଣି ପହଣ୍ଡି କରି, ଆସୁଥିବେ ହଳଧର ପଡ଼ିବ ହୁରି। ଚତୁର୍ଦ୍ଦଶ ଭୁବନରେ ବାଜିବ ବାଜା, ସ୍ନାନ ମଣ୍ଡପରେ ବିଜେ କାଳିଆ ରଜା। ଆସିବେ ଭଉଣୀ ରାଣୀ ହଳଦୀ ମୁହିଁ, ସ୍ୱୟଂ ଦେବୀ ଯୁଗ ମାୟା କରୁଣାମୟୀ। ଶୂନ୍ୟରେ ପହଣ୍ଡି କରି ଆସିବେ ମାତ, ନିସ୍ତରୀ ବୋଲି କହୁଥିବେ ଜଗତ। ଆଲଟ ଦୋଳନ ଉଚ୍ଚ ମର ବଂଝାରେ, କର୍ପୂର ଚନ୍ଦନ କସ୍ତୁରୀର ଛିଞ୍ଚାରେ। ଦେବଗଣ ସତେ ପୁଷ୍ପ ବୃଷ୍ଟି କରନ୍ତି, ହସ ହସ ମୁଖରେ ମା ଚାହିଁ ରୁହନ୍ତି। ସ୍ନାନ ମଣ୍ଡପକୁ ସିନା ଆସିବା ପାଇଁ, ଏହି ଦିନଟିକୁ ପ୍ରଭୁ ଥିଲେ କି ଚାହିଁ। ଭକତ ବତ୍ସଳ ସିଏ ଚକା ନୟନ, ଭକତଙ୍କୁ ଦେଖିବାକୁ ଆତୁଳ ମନ। ଅଖିଆ ଅପିଆ ଆଜି କଳା ବଦନ, ବାହାରକୁ ଆସିବାକୁ ମନ ଉଚ୍ଛନ୍ନ। ଆସୁଥିବେ ମହାବାହୁ ଅଟଳ ମେରୁ, ସ୍ଥୂଳ କୋଣେ ଗର ଧରି ରତ୍ନ ବେଦୀରୁ। ମନ୍ତ୍ରଧ୍ୱନି ବେଦ ଧ୍ୱନି ଶଙ୍ଖ ଧ୍ୱନିରେ, ଝୁଲି ଝୁଲି ଆସୁଛନ୍ତି ବଡ଼ ଠାକୁରେ। ଆହା କି ଅପୂର୍ବ ଦୃଶ୍ୟ ଦେଖୁଛି ନେତ୍ର, କୋଟିଏ ଚନ୍ଦ୍ରମା ହୋଇଅଛି ଏକତ୍ର। ସ୍ନାନ ମଣ୍ଡପରେ ବିଜେ କାଳିଆ ଚନ୍ଦ, ତାଙ୍କ ପାଇଁ ଅଛି ପରା ଜଳ ଅମୃତ। ମଦନ ମୋହନ ରାମ କୃଷ୍ଣଙ୍କ ବିଜେ, ଆଳତି ଅବକାଶ ହୋଇବ ସତେ। ସବୁ ତୀର୍ଥ ଜଳ ଅଭିମନ୍ତ୍ରିତ ହୋଇ, ଗାଧୋଇବେ ମହାପ୍ରଭୁ ଜଗତ ସାଇଁ। ସୁବର୍ଣ୍ଣ କୂଅରୁ 108 ଗରାରେ, ଗାଧୋଇବେ ମହାପ୍ରଭୁ ଯେ ସର୍ବାଙ୍ଗରେ। ଜ୍ୟେଷ୍ଠ ପୂର୍ଣ୍ଣମୀରେ ଆବିର୍ଭାବ ଠାକୁରେ, ଆଦ୍ୟ ସ୍ନାନ ହୋଇଥିଲା ଏହି ଦିନରେ। ରାଜା ଇନ୍ଦ୍ରଦ୍ୟୁମ୍ନ ଆଦ୍ୟ ସ୍ନାନ କରେଇ, ପ୍ରଭୁଙ୍କ ସ୍ନାନ ଯାତରା ହେଲା ବୋଲାଇ।
ଏହି ଦିନଟି ପ୍ରଭୁଙ୍କ ଜନ୍ମଦିନ। ବାଇଦ ବାଜିଲା ସାରା 14 ଭୁବନ। ପଞ୍ଚଦେବ ଯାହାଙ୍କଠୁ ହୁଅନ୍ତି ଜାତ, ସେ ପଞ୍ଚଦେବତା ରୂପେ ପ୍ରଭୁ ପୂଜିତ। ସ୍ନାନ ପୂର୍ଣ୍ଣମୀରେ ପ୍ରଭୁ ଗଣେଶ ବେଶ, ସେ ବେଶ ଦେଖିଲେ ପାପ ଧୁଏ ଅବଶ୍ୟ। ଦିନେ ଗଣେଶ ଭକ୍ତ ମହାରାଷ୍ଟ୍ରର, ବୁଲିବା ପାଇଁ ଆସିଲେ ଶ୍ରୀକ୍ଷେତ୍ର। ଖୋଜିଲେ ସେଠାରେ ସିଏ ଗଜାନନକୁ, ହେଲେ ମନ ମାନିଲାନି ସେହି ଭକ୍ତଙ୍କୁ। କ୍ରୋଧରେ ସେଠାରୁ ସିଏ ଏବେ ଫେରିଲେ, ଦୁଇ ଭାଇ ତାଙ୍କ ପାଖେ ଉଭା ହୋଇଲେ। କୁଆଡ଼େ ଯାଉଛ ତୁମ୍ଭେ ରାଗ ତମରେ, ଗଣେଶଙ୍କୁ କାଲି ନିଶ୍ଚେ ଭେଟିବ ବାରେ। କାଲି ସ୍ନାନ ପୂର୍ଣ୍ଣିମାରେ ନିଶ୍ଚେ ଆସିବ, ଗଜାନନ ଥିବେ ସେଠି ଦେଖିପାରିବ। ରାତି ପାହିଗଲା ହେଲା ସ୍ନାନ ପୂନେଇଁ, ଆସିଲେ ସେ ଗଣପତି ଦେଖିବା ପାଇଁ। କଳା ଧଳା ଗଜାନନ ଅଛନ୍ତି ତହିଁ, ଭକ୍ତଙ୍କ ଆଖିରୁ ଲୁହ ଗଲା ତ ବହି। ଭକତ ଭାବରେ ବନ୍ଧା କଳା ଠାକୁର, ମାନବୀୟ ଲୀଳା ଖେଳା ଯେତେ ତାଙ୍କର। ଧନ୍ୟ ହେଲା ସ୍ନାନ ବେଦୀ ଧନ୍ୟ ଶ୍ରୀକ୍ଷେତ୍ର, ଧନ୍ୟ ପ୍ରଭୁଙ୍କର ଯେତେ ଅପୂର୍ବ ଜାତ। ଏମିତି ଠାକୁର ସାରା ଜଗତେ ନାହିଁ, ଭାବ ଡୋରେ ବନ୍ଧା ମୋର କଳା ଗୋସେଇଁ। କୋଟି କୋଟି ନମସ୍କାର ତୁମ ଶ୍ରୀପାଦେ, ତୁମରି ବାହୁରେ ତୁଳି ନିଅ ହେ ମତେ। କୋଟି କୋଟି ନମସ୍କାର ତୁମ ଶ୍ରୀପାଦେ, ତୁମରି ବାହୁରେ ତୁଳି ନିଅ ହେ ମତେ। ବନ୍ଧୁଗଣ, ଭୁଲ ଥିଲେ କ୍ଷମା